ଆଚ୍ଛା ଜଗନ୍ନାଥ, ତୁମେ ଆସିଲ ଯେଉଁ ପୁରୀକୁ କେତେ ତାରିଖରେ ଆସିଲ? ଆସିଲା ପରେ କ'ଣ କଲ? ମନ୍ଦିର ମନ୍ଦିର ଗଲ, କ'ଣ ଦେଖିଲ? ଦର୍ଶନ ହେଇପାରିଲେ, ଦ୍ୱିତୀୟ ଥର ବୁଲିଲି, ରାତିରେ ଦର୍ଶନ ହେଲା, ବଡ଼ସିଂହ ଦର୍ଶନ। ତାପରେ କ'ଣ କଲ? ତାପରେ ମନ୍ଦିର ଭିତରେ ହିଁ ଥିଲି। କ'ଣ କଲ, କାହିଁ ଭାଙ୍ଗିଲ? ତାହେଲେ ଚୁଲି କାହିଁ ଭାଙ୍ଗିଲ? କହିଲି ପରା ଥରେ, ମହାପ୍ରସାଦ ଯୋଗୁଁ ହିଁ ଭାଙ୍ଗିଲ। ଲୋକ କିଛି ଲୋକ ହିଁ ଖାଇବାକୁ ପାଉନାହାନ୍ତି, କିଛି ଲୋକ ଅଛନ୍ତି ଉପାସ ରହୁଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ଘରେ ଢେର ଅଛି। ଏଠି ଏଇଠି ଗୋଟେ ଜାଗାରେ ବହୁତ ଥିଲାବେଳେ ଆଉ ଗୋଟେ କିଛି ନାହିଁ। ଲୋକମାନେ ପୁରା ଜଗନ୍ନାଥଙ୍କୁ ମୋର ଭଲ ପାଏ ବହୁତ, ଦେଖିଲେ ତାଙ୍କ ଭଲ ପାଏ ବୋଲି କଥା ଚୁଲି ଭାଙ୍ଗି ଦେବ। ଦେଖନ୍ତୁ ସାର୍, ମାନୁଛ ଏତେ ହୃଦୟରୁ ମାନୁଛ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସି କିଛି ମାଗି ଦେଇକି ପଳେଇଲେ ହବ? ଭିତର ସବୁଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ, ଦିଅଙ୍କୁ ମାନିଲେ କ'ଣ? ତାଙ୍କ ମହାପ୍ରସାଦକୁ ତ ମାନିଲେ, ମନ୍ଦିରରେ ତ ହୋଇଛି ନା ମହାପ୍ରସାଦ ଖାଇବା ପାଇଁ, ହୁଏତ ସଫା କରି, ଯଦି ଆପଣ ଭକ୍ତ ହେଇଥାନ୍ତେ ତାହେଲେ ସଫା କରିଦେଇଥାନ୍ତେ, ଖଡ଼ିକା ଧରିକିରି ସଫା କରିଦେଇଥାନ୍ତେ, ଯେତିକି ଆପଣ ବଳ ପ୍ରୟୋଗ କଲେ ଚୁଲି ଭାଙ୍ଗିକିରି ମନ୍ଦିର ଧୋଇ ଦେଇଥାନ୍ତେ, ସଫା କରିଦେଇଥାନ୍ତେ। ଧୋଇବାକୁ ସେଠି ଦିଆଯାଏ, ଧୋଇବାକୁ ଯାଇଥିଲି ଲାଷ୍ଟରେ, ମନା କଲେ। ଆଗ ଭାଙ୍ଗିଲା ପରେ ଧୋଇଲେ? ଆଗ ଧୋଇଥିଲି ଭିତର ରୋଷର ସବୁ। ଭାଙ୍ଗିବାକୁ ଗଲେ କି କି ଥିଲେ ତା ଭିତରେ? କେହି ନଥିଲେ। କେମିତି ଅନ୍ଧାର ଧୋଇଥିବ? ନାଇଁ, ଲାଇଟ୍ ଥିଲା। ଦୁଆର ତାଲା ପଡ଼ୁଥିବ? ଖୋଲା ଥିଲା। ତାପରେ କ'ଣ କଲ? ସବୁ ଖୋଲା ଥିଲା, ସେ ଭିତର ଯାକ ସଫା କଲି ସବୁ ଯାକ। କ'ଣ ସଫା କଲେ, ମାନେ ରୋଷଘର ସଫା କଲେ? ଜଳା ଯାକ ବନ୍ଦ ଥିଲା, ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା, ସବୁ ଯାକ ଖୋଲିକି ସଫା କଲି। ତାପରେ ଏତ ଭାଙ୍ଗିଲି, ଭାଙ୍ଗିଲା ପୂର୍ବରୁ କିଛି ତ ଗୋଟେ ଭାବିକି ଭାଙ୍ଗି ଦେଲା? ନାଇଁ, କିଛି ଭାବିନି, କିନ୍ତୁ ମନରେ କିଛି ଭାବନା ନାହିଁ। ଭାଙ୍ଗି ଦେଲି କାହିଁକି, ଆଉ ଭାଙ୍ଗି ତ ସାରିଲା ପରେ ଆଉ କାହିଁକି? ମୁଁ ଗୋଟେ ଭାଙ୍ଗୁଛି ମାନେ, ମୁଁ ତ ଭୁଲ ତ ଜାଣିଥିଲି ନା, ମୁଁ ତ ଆପଣ ତ ମାନେ ନିଶା କରୁନଥିଲେ, ଆପଣ କହୁଛନ୍ତି ନିଶା କରୁଥିଲେ କି? ନାଇଁ, ନିଶା କରୁନାହାନ୍ତି, ମାନେ ଭାବିଥିବେ ଯେମିତି ହେଲେ, ଆରେ ମୁଁ ଭାଙ୍ଗୁଛି ମାନେ ବଳ ପ୍ରୟୋଗ କରୁଛି, କିଛି ତ ଗୋଟେ କାରଣ ଥିବ। କ'ଣ ମନେ ପଡ଼ୁନି, ୟାଦରେ କ'ଣଟା ଅଛି ମନେ ପକେଇବା ପାଇଁ? ଆପଣ ଗୋଟେ ଜିନିଷଟା ଭାଙ୍ଗିଲେ କିଛି ମନେ ନାହିଁ, କ'ଣଟା ଭାଙ୍ଗିଲି, ଭାଙ୍ଗିଲା ବେଳେ କ'ଣ ପାଇଁ ଭାଙ୍ଗିଲି ମନେ ନାହିଁ। କେତେଟା ଚୁଲି ଭାଙ୍ଗିଲା ମନେ ଗଣିନି, ଚୁଲି କେତେଟା ଭାଙ୍ଗିଛି, କେଉଁଥିରେ ଭାଙ୍ଗିଲେ? କିଛି ବାଡ଼ି ଫାଡ଼ି ବାଡ଼ି ନାହିଁ, ହାତରେ ଭାଙ୍ଗିଛି। ତାପରେ କ'ଣ କଲେ?